ଇତିହାସ ରଚିଲେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ସବୁଠୁ ଅଧିକ ଦିନିକିଆ ଶତକ ସଚିନଙ୍କୁ ଟପିଲେ କୋହଲି ଦିନିକିଆରେ ରିକି ପଣ୍ଟିଙ୍କୁ ପଛରେ ପକାଇଲେ କୋହଲି ବିରାଟ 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 ଆଜି ସାରା ଦୁନିଆ ବେମିସାଲ ବିରାଟ କୋହଲିଙ୍କ ପ୍ରଶଂସାରେ ଶତମୁଖ କାରଣ ବିରାଟ କରିଛନ୍ତି ବିରାଟ ରେକର୍ଡ ନିଜ ବ୍ୟାଟ୍ରେ ଲେଖିଛନ୍ତି ଅଲିଭା ଇତିହାସ କାରଣ ଆଜି ସେ ଏମିତି ଏକ ରେକର୍ଡ କରିଛନ୍ତି ଯାହାକୁ ଛୁଇଁବା ଏକ ସ୍ୱପ୍ନ ପରି ମନେ ହୁଏ ଆଜି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ବିରାଟଙ୍କ ବ୍ୟାଟ୍ରୁ ବାହାରିଥିଲା ଦିନିକିଆର ସବୁଠୁ ଅଧିକ ଶତକ ଅର୍ଥାତ୍ ବିରାଟ ଆଜି କ୍ରିକେଟ୍ ଗଡ୍ ସଚିନଙ୍କ 49ତମ ଦିନିକିଆ ଶତକକୁ ପଛରେ ପକାଇ ଦେଇଛନ୍ତି ଆଜି ସାରା ବିଶ୍ୱ ଦେଖିଥିଲା ବିରାଟଙ୍କ ବ୍ୟାଟ୍ର ସେହି ଜାଦୁଗରୀ 50ତମ ଶତକ ବିରାଟ କୋହଲିଙ୍କ ପାଇଁ ଚଳିତ ବିଶ୍ୱକପ୍ ଅତି ଅନୁକୂଳ ସାବ୍ୟସ୍ତ ହୋଇଛି ଗୋଟିଏ ପରେ ଗୋଟିଏ ସ୍ମରଣୀୟ ଇନିଂସ୍ ତାଙ୍କ ବ୍ୟାଟ୍ରୁ ବାହାରିଥିବା ବେଳେ ସବୁଠୁ ଅଧିକ ଦିନିକିଆ ଶତକ ହାସଲ କରିବାର ରେକର୍ଡ ମଧ୍ୟ ବିରାଟଙ୍କ ନାଁରେ ଯୋଡ଼ି ହୋଇଛି ବିରାଟ ଏହା ପୂର୍ବରୁ ସଚିନଙ୍କ 49ତମ ଦିନିକିଆ ଶତକର ସମକକ୍ଷ ହୋଇଥିବା ବେଳେ ଆଜି 50ତମ ଶତକ କରି ଦୁନିଆକୁ ନିଜର ଦମ୍ ଦେଖାଇଛନ୍ତି ଖାଲି ସେତିକି ନୁହେଁ କୌଣସି ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ର ରେକର୍ଡ ମଧ୍ୟ ସେ ହାସଲ କରିଛନ୍ତି ସଚିନ 2003 ବିଶ୍ୱକପ୍ରେ ମୋଟ 673 ରନ୍ କରିଥିବା ବେଳେ ଆଜି ତାହା ଭାଙ୍ଗିଦେଲେ ବିରାଟ ପୂର୍ବରୁ କୌଣସି ବିଶ୍ୱକପ୍ରେ ସଚିନ ହାଏଷ୍ଟ ସ୍କୋରର ଥିବା ବେଳେ ତାଙ୍କ ପଛକୁ ଥିଲେ ମ୍ୟାଥ୍ୟୁ ହେଡେନ୍ ରୋହିତ ଶର୍ମା ଏବଂ ଡେଭିଡ୍ ୱାର୍ଣ୍ଣର ହେଡେନ୍ 2007 ମସିହା ବିଶ୍ୱକପ୍ରେ 669 ରନ୍ କରିଥିବା ବେଳେ ରୋହିତ 2019 ବିଶ୍ୱକପ୍ରେ 648 ଏବଂ ୱାର୍ଣ୍ଣର 2019 ବିଶ୍ୱକପ୍ରେ 647 ରନ୍ ସ୍କୋର କରିଥିଲେ ତେଣୁ ରନ୍ ମାମଲାରେ ମଧ୍ୟ ବିଶ୍ୱକପ୍ରେ ବିରାଟ ସବୁଠୁ ଅଧିକ ରନ୍ କରିବାର ରେକର୍ଡ ହାସଲ କରିଛନ୍ତି ସେହିପରି ଦିନିକିଆ ରନ୍ ମାମଲାରେ ଅଷ୍ଟ୍ରେଲିଆର ରିକି ପଣ୍ଟିଙ୍କୁ ପଛରେ ପକାଇଛନ୍ତି ବିରାଟ ରିକି ମୋଟ 13,704 ରନ୍ କରିଥିବା ବେଳେ ବିରାଟ ତାଙ୍କୁ ପାର କରିଛନ୍ତି ବିରାଟଙ୍କ ଉପରେ ରହିଛନ୍ତି କୁମାର ସାଙ୍ଗାକାରା ଏବଂ ସଚିନ ତେନ୍ଦୁଲକର ସଚିନ ଦିନିକିଆରେ ମୋଟ 18,426 ରନ୍ ସହିତ ଟପ୍ରେ ଥିବାବେଳେ ତାଙ୍କ ପଛକୁ 14,234 ରନ୍ ସହିତ ସାଙ୍ଗାକାରା ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବ୍ୟୁରୋ ରିପୋର୍ଟ ସୂଚନା ଟିଭି।